ଜୟ ଜଗନ୍ନାଥ ସାଙ୍ଗମାନେ। କାଲି ଯେହେତୁ ସାବିତ୍ରୀ ଥିଲା, ସକାଳୁ ସକାଳୁ ଦେବଜୀ ମୋ ପାଇଁ ନେଇ ଆସିଥିଲେ ଜଳଖିଆ। ତାକୁ ମୁଁ ଏଇଠି ପ୍ଲେଟ୍କୁ କାଢ଼ି ସଜେଇ ଦେଲି। ତାପରେ ଟେବୁଲ୍ ଉପରେ ବସି ପଡ଼ିଲି। ଟେବୁଲ୍ ଉପରେ ବସି ଖାଇବାକୁ ଲାଗିଲି। ଆମ ବାରିରୁ ଆସିଯାଇଥିଲା ପନିପରିବା ଆଉ ବାପା ଆଣିଥିଲେ ଏ କଳା ଜରିରେ କ'ଣ। ତାକୁ ଖୋଲି ଦେଖିଲା ବେଳକୁ ବାହାରିଲା ବଡ଼ ବଡ଼ ଚିଙ୍ଗୁଡ଼ି, କାହିଁକିନା ଆଜି ଆମର ଚିଙ୍ଗୁଡ଼ି ତରକାରୀ ହେବ। ବୋଉ ଏଇଠି ଚୁଙ୍ଗୁଡ଼ି ବାଛିଦେଲେ। ଚୁଙ୍ଗୁଡ଼ି ବାଛିବା ଭିତରେ ମୁଁ ଯାଇ ଭାତ ବସେଇଦେଲି। ସେ ତାପରେ ଚୁଙ୍ଗୁଡ଼ି ପାଇଁ ମସଲା ସବୁ ପ୍ରସ୍ତୁତ କରିଦେଲି। ବୋଉ ମୋତେ ଚୁଙ୍ଗୁଡ଼ି ବାଛିକି ଦେଇସାରିଲା ପରେ ତାକୁ ଭାଜିଦେଲି। ଭାଜି ଭୁଜିକି ଗୋଟେ ଥାଳିକୁ କାଢ଼ିଦେଲି। କାଢ଼ି ସାରିଲା ପରେ ଚୁଙ୍ଗୁଡ଼ି ଝୋଳ ପାଇଁ ମସଲା ଟିକେ ପ୍ରସ୍ତୁତ କରିଦେଲି। ଚୁଙ୍ଗୁଡ଼ି ଝୋଳକୁ ମସଲା ଭଲ ଭାବେ କଷି ଦେଇ ଚୁଙ୍ଗୁଡ଼ି ଆଉ ଆଳୁ ପକାଇଦେଲି। ଚୁଙ୍ଗୁଡ଼ି ଆଳୁ ପକାଇ ସାରିଲା ପରେ ତା ଦେହରେ ପାଣି ଦେଇ ଝୋଳ ପ୍ରସ୍ତୁତ କଲି। ସେଇ ଭିତରେ ବହୁତ ଗରମ ଯେହେତୁ ହେଉଥାଏ, ରୁମ୍ରେ ଯାଇ ଟିକେ ଏସିରେ ବସି ପଡ଼ିଲି। ଗୋଟେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେଲି। ତାପରେ ହେଇଗଲା ଆମର ଲଞ୍ଚ ଟାଇମ୍। ଲଞ୍ଚରେ ଆମେ ସମସ୍ତେ ଏକାଠି ବସିଗଲୁ ଖାଇବା ପାଇଁ। ଲଞ୍ଚରେ ଆଜି ଆମର ଥିଲା, ଜାଣିଥିବେ ତ, ଚୁଙ୍ଗୁଡ଼ି ଝୋଳକୁ ଭାତ। ଆଉ ତାପରେ ଗଲୁ ଶୋଇବା ପାଇଁ। ଚୁଙ୍ଗୁଡ଼ି ଖାଇକି ସମସ୍ତେ ଘୁଙ୍ଗୁଡ଼ି ମାରିଲୁ। Bye bye.